ତାର ବହୁତ ଦୁଃଖ ଲାଗୁଛି। ବାଜା ବାଜୁଛି, ରୁଷଣି ଫୁଟୁଛି, ହେଲେ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କାନ୍ଦକୁ ସହି ନପାରି କାନ୍ଦି ପକାଉଛନ୍ତି ଶିକ୍ଷକ ଜଣକ। ଶିକ୍ଷକଙ୍କ ଅବସର ସମୟରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସ୍କୁଲ ପରିବେଶ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ଲୁହ ଝରାଉଛନ୍ତି। ବିଦ୍ୟାଳୟର ପ୍ରିୟ ଶିକ୍ଷକ ଦାମୋଦର ସାରଙ୍କ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ସାର୍, ଏତେ ଦିନର ଭଲ ପାଇବା, ସ୍ନେହ ସବୁ ଦେବାରେ ଯୋଉ ସାର ଭଳିଆ ବାପା ଜଣେ ଛାଡ଼ିକି ଚାଲିଯିବ, ତାକୁ ଆଉ କ'ଣ ନ ଆସିବ ସାର୍। ସାର୍ ସଂସ୍କୃତ, ଓଡ଼ିଆ ପଢ଼ଉଥିଲେ। ସାର୍ କେମିତି ପଢ଼ାନ୍ତି? ସାର୍ ବହୁତ ଭଲ ପଢ଼ାନ୍ତି। ଯୋଉ ଛୁଆ ସାର୍ ପଢ଼ିକି ଭଲ ନମ୍ବର ପାଇଛନ୍ତି। ସାର୍ ଆଜି ଛାଡ଼ିକି ଚାଲିଗଲେ, କେମିତି ଲାଗୁଛି? ସାର୍ ବହୁତ ଦୁଃଖ ଲାଗୁଛି। ସାର୍ ତ କହୁଛନ୍ତି ଆସିବେ, ସାର୍ କହୁଛନ୍ତି ପୁଣି ଆସିବେ। ସବୁଦିନ ଆସି ପଢ଼ାନ୍ତି ସେ। ମୁଁ ସବୁଦିନ ଆସି ପଢ଼ିକି ସବୁଦିନ ମିଳେନି। ମୁଁ ସବୁ ସାହିତ୍ୟ କ'ଣ, ସଂସ୍କୃତ ସାହିତ୍ୟରେ ମୁଁ କିଛି କୋଉଠି ବି ଟ୍ୟୁସନ୍ ହେଇନି। ସବୁ ସାର୍ ପଢ଼ାନ୍ତି, ମୁଁ ସେଇଠି ସବୁ ପଢ଼ି ମାର୍କ ରଖିଛି। କ'ଣ ସେଇଭଳିଆ ଆଉ ମିଳିବ? ମୁଁ ଚେଷ୍ଟା କରିବି, ମୋର କହିଛି ଆସିବା ପାଇଁ। ମୋ ଛୁଆମାନେ ଯେତେବେଳେ ମୋତେ ଛାଡ଼ିତେ ନାରାଜ, ମୁଁ ମୋର ଯେପର୍ଯ୍ୟନ୍ତ ଥିବି ମୁଁ ଏ ସ୍କୁଲକୁ ଆସି ତାଙ୍କୁ ଟିକେ ପାଠ ପଢ଼ାର ଦାୟିତ୍ୱ ନେବି। ଆଉ ମୋର ତ ଦାୟିତ୍ୱ ସେଇଆ, ଆଉ କ'ଣ? ମୋର 36 ବର୍ଷ ହେଇଗଲା ଏଠି। ଅଭିଜ୍ଞତା, ମୁଁ ଏଠି ଭଲ, ମୋର ଯୋଉ ପାଠ ପଢ଼େଇବା ଶୈଳୀରେ ପିଲା ଭଲ ଭଲ ନମ୍ବର ରଖି ଭଲ ଉଚ୍ଚ ପଦ ପଦବୀରେ ପାଇଛନ୍ତି, ଭଲ ଭଲ ଚାକିରି ମଧ୍ୟ କରୁଛନ୍ତି। ସେଇଟା ତ ଆମର ଗୌରବ। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ରାମକୃଷ୍ଣପୁର ଅଞ୍ଚଳରେ ଥିବା କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 36 ବର୍ଷ ଧରି ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ ଦାମୋଦର ସାର୍। ଅବସର ସମୟରେ ଶିକ୍ଷକଙ୍କ ମାନ ରଖିବା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ବାଜା ଓ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆକ୍ଚୁଆଲି ସାର୍ ଯେଉଁ ଆଜି ବିଦାୟ ନେଉଛନ୍ତି, ପ୍ରକୃତରେ ଆଜି ଏକ ଯୁଗର ପରିସମାପ୍ତି ଭଳି ଆମକୁ ଲାଗୁଛି। ଆମ ଅଞ୍ଚଳ ପାଇଁ ସେ ଜଣେ କେବଳ ଶିକ୍ଷକ ନଥିଲେ, ଆମେମାନେ ଭାବୁ ସେ ପ୍ରକୃତରେ ଆମ ଅଞ୍ଚଳରେ ଜଣେ ମୁରବୀ। ଆଜି ଆମେ ଜଣେ ସବୁଠାରୁ ଦକ୍ଷ ମୁରବୀଙ୍କୁ ଆଉ ପାଇବୁ ନାହିଁ। ତାଙ୍କ ପାଇଁ ପ୍ରକୃତରେ ସ୍କୁଲ, ଏ ମାଟି ସବୁଦିନ ପାଇଁ ଝୁରିବ, କାରଣ ସେ ଯେଉଁ ଶୃଙ୍ଖଳା ଆମକୁ ଦେଇଛନ୍ତି ଶିକ୍ଷା, ସବୁଠାରୁ ଷ୍ଟ୍ରିକ୍ଟ ଆମ ସାର୍ ଥିଲେ। ଯେତେବେଳେ ଛାତ୍ରଛାତ୍ରୀ ହୁଅନ୍ତୁ କି ଏବେ ବି ଆମେମାନେ ତାଙ୍କ ସାର୍ଙ୍କ ସାମ୍ନାକୁ ଯିବାକୁ ଡର ଲାଗୁଛି। ଏବଂ ସିଏ ସେତେବେଳେ ଯେଉଁ ମାନେ ଷ୍ଟ୍ରିକ୍ଟ କରିଥିଲେ, ମାଡ଼ ଦେଇଥିଲେ, ତା'ର ଏବେ ପ୍ରତିଫଳନ ଆମେମାନେ ଦେଖୁଛୁ ଯେ ପିଲାମାନଙ୍କର ପ୍ରକୃତରେ ହୃଦୟରେ ସେ ଅଛନ୍ତି। ଦୁଃଖ ଲାଗୁଛି। ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ, ସାର୍ଙ୍କୁ ସୁସଜ୍ଜିତ ଏକ ଗାଡ଼ିର ଆୟୋଜନ କରିଛୁ, ପ୍ରସେସନର ବ୍ୟବସ୍ଥା କରିଛୁ। ସାର୍ଙ୍କୁ ଆମେ ପ୍ରସେସନ କରିକି ନେଇ ପାଖାପାଖି ତାଙ୍କ ଘରେ ପହଞ୍ଚେଇବୁ। ବହୁ ଘାତ ପ୍ରତିଘାତ ସହି ଛାତ୍ରଛାତ୍ରୀଙ୍କୁ ମଣିଷ ପରି ମଣିଷଟିଏ କରିପାରିଛନ୍ତି ଦାମୋଦର ସାର୍। ଖାସ୍ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ବିଦାୟକାଳୀନ ସଭାରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଦେଇଥିଲେ। ଅବସର ନେଉଥିବା ଶିକ୍ଷକଙ୍କ ବେକରେ ଫୁଲମାଳ ଦେଇ, ବାଜା ବଜାଇ, ସୁସଜ୍ଜିତ ଗାଡ଼ିରେ ପୁରା ଗ୍ରାମ ପରିକ୍ରମା କରାଯାଇ ଘରେ ଛାଡ଼ିଥିଲେ ଛାତ୍ରଛାତ୍ରୀ। ଆମ ପାଖରୁ ଜଣେ ଏମିତି ଏକ ନିର୍ବାଣ ପ୍ରତିଭା ବିଦାୟ ନେଉଛନ୍ତି, ସେଥିପାଇଁ ଆୟୋଜନ ଆମେ ପୂର୍ବତନ ଛାତ୍ରଛାତ୍ରୀ ସବୁ ଆସିକି ତାଙ୍କ ପାଇଁ ଉପସ୍ଥିତ ହେଇଛୁ। ଆଉ ତାଙ୍କ ପାଇଁ ନିଶ୍ଚିତ ଆମେ ମାନେ ଅଶ୍ରୁ ଗଡ଼ଉଛୁ ଯେ ଆମ ଗହଣରୁ ସେ ଆଜି ଚାଲିଯିବେ, ଆଉ ତାଙ୍କ ସହିତ ଆମର ଦେଖା ହେବ ନାହିଁ। ତଥାପି ଏ ସମାଜ ପାଇଁ, ଏ ଛାତ୍ର ପାଇଁ, ଏ ଛାତ୍ର ସମାଜ ପାଖରୁ ବା ତରଫରୁ ମୁଁ ମଧ୍ୟ ଗୋଟିଏ କଥା କହୁଛି: ଭୁଲିନି, ଭୁଲିନି, ଭୁଲି ମୁଁ ପାରିବିନି ଥିବା ଯାଏ ଜୀବନରେ, ଯଦି ବା ଭୁଲିବି ମାଟିର ମିଶିଲା ପରେ। ଏ ସମାଜ, ଏ ଜଗତ, ଏ ଛାତ୍ର ସମାଜ, ଏ ଛାତ୍ରବତ୍ସଳ ସେ ସାର୍ଙ୍କୁ କେବେ ଭୁଲିବ ନାହିଁ। ସେ ଆମ ପାଖର ନିଶ୍ଚିତ ଭାବେ ସବୁଦିନ ପାଇଁ ରହିଥିବେ, ଆମ ହୃଦୟରୁ ସେ କେବେ ଭୁଲିବେ ନାହିଁ।